କଣ କହୁଥିଲୁ ତୋ ମୋବାଇଲ ନାହିଁ ମୋ ମୋବାଇଲ କହିଦେ ତୁ ଗୁଡ୍ ବଏଟା କହିଦେ ଟିକେ କଣ କହୁଥିଲୁ ତୋ ମୋବାଇଲ ନାହିଁ ମୋ ମୋବାଇଲ କହିଦେଲୁ ଟିକେ କହ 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 ଖାଇବୁ କି ନା ନାହିଁ କହ ତୁ ତୁ ଖାଇବୁ ନା ନାହିଁ କହ ହାତ ବାହାର କର ତୁ ଖାଇବୁ ନା ନାହିଁ ହଁ କହ ହଁ ଖାଇବି କହିଦେ ଖାଇବୁ ତୁ ରାଗିଛୁ ତୁ ରାଗିଛୁ କାହିଁ ରାଗିଛୁ ଧନା ସରି ସରି ତାହେଲେ ଖାଇବୁ ତୁ ଖାଇବୁନି ଆଜି ହଉ ଚାଲେ ଚାଲେ ହଉ ସରି ସରି ମୁଁ କଣ କଲି ତୁ ରାଗିଛୁ ଯେ କହୁନୁ ମୁଁ କଣ କଲି ତୁ ତୁ ମୋବାଇଲ ନେଇଥାନ୍ତୁ ଆଉ ମୋବାଇଲ ଧରିବୁ ଆଉ ମୋବାଇଲ ନେ ନେ ମୋବାଇଲ ଧରନ୍ତିନି ବେଟା ହଉ ଚାଲେ ଖାଇସାରେ ତାପରେ ମୋବାଇଲ ଧରିବୁ ଖାଇସାରିଲା ପରେ ମୋବାଇଲ ଦେବି ଚାଲେ ମୋବାଇଲ ଧରିବୁ ମୋବାଇଲ ଧରିବୁ ହଉ ମୁଁ ଦେବି ତୁ ଖାଇସାରିଲା ପରେ ଧରି ଖାଇବୁ ନା ହଉ ହଁ ଖାଇବି କହିଦେ ତାପରେ ଦେବି କହ ହଁ ଖାଇବି କହିଦେ ଖାଇବୁ ନାହିଁ ହଉ ସରି ସରି ମୋବାଇଲ ଦେବି ଏତେ ରାକ୍ଷୀ କଲେ ଖାଇବୁ ନା ତୁ ଖାଇବୁ ଯଦି ଦେବି କହ